କେହି ଆପଣଙ୍କର ଦେହରେ ହାତ ଲଗାଇ ପାରିବେନି। ଏଠି ନବୀନ ପଟ୍ଟନାୟକର ସରକାର ଥିଲା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟେକା ଫୋପାଡ଼ନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଇଏ ଇଏ ଏତେ ତଳ ସ୍ତରର ଏତେ ହୀନ ରାଜନୀତି କାହିଁକି? ମୁଁ ଖାଲି ଗୋଟେ କଥା କହିବି, ମୁଁ ବେଳେ ବେଳେ ଓଡ଼ିଆ ଆମ ଗାଁ ଗହଳି କଥାକୁ ଯେମିତି ଲୋକ ଶୁଣିଲେ ଇଏ ଲାଗେ, ମୋତେ ବି ବେଳେବେଳେ ସେ ଜିନିଷଟା କେଉଁଠି ନା କେଉଁଠି ଆନ୍ଦୋଳିତ କରେ। କ'ଣ ନା ଗୋଟେ ଅଛି କଥାରେ ଅଛି, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। କାହିଁ କହୁଛି ଆଜ୍ଞା? ଦେଖନ୍ତୁ, କହୁଥିଲେ ଭାଇ ସସ୍ମିତ ଭାଇ, ଆପଣ ମାନେ ସମସ୍ତେ ଏଇଠି ଯେଉଁମାନେ ଅଛନ୍ତି, ଆମ ଆପଣଙ୍କୁ ଡାକିଦେଲେ ଆପଣ ଖରା ତରା ଶୀତ କାକର ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି ଆଜ୍ଞା। ଇଲେକ୍ସନ କମିଶନ ଅଫିସ୍ ହଉ, ଶଙ୍ଖ ଭବନ ହଉ, ଏବଂ ଯେଉଁଠି ଯିଏ ଯେତେବେଳେ ଯେଉଁ ଦଳ ଡାକିଛି, ଆପଣଙ୍କର କାମ ହେଲା, ଚତୁର୍ଥ ସ୍ତମ୍ଭର କାମ ହେଲା ସତ ଦେଖାଇବା ଏବଂ ଲୋକଙ୍କ ପାଖରେ ସତ ପହଞ୍ଚାଇବା। କିନ୍ତୁ ଯିଏ ଗତକାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମୋର ଜିଲ୍ଲା ଯାଜପୁର ଜିଲ୍ଲାର ବଡ଼ଚଣାରେ ଯେଉଁ ମିଟିଂଟେ କରୁଥିଲେ, ଯେଉଁଭଳି ଭାବରେ ହୀନମାନ୍ୟ ହୀନ ମାନସିକତାରେ ଆପଣମାନଙ୍କୁ ଗୋଟେ ଛିଗୁଲେଇଲା ଭଳି, ଗୋଟେ ଥଟା ପରିହାସ କଲା ଭଳି ସାମ୍ବାଦିକ ଏବଂ ମିଡ଼ିଆ ହାଉସ୍ର ନାଁ ନେଇ କହୁଥିଲେ, ମୁଁ ଭାବୁଛି ଆପଣମାନଙ୍କ ଭିତରୁ ଭାଇ ଭଉଣୀମାନେ କେହି ମଧ୍ୟ ଗ୍ରହଣ କରିପାରିବେନି, କୌଣସି ସାମ୍ବାଦିକ ଗ୍ରହଣ କରିପାରିବେନି। ଇଏ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ। ଆପଣଙ୍କୁ ଆମେ, ଆପଣ ଯଦି ସତ ଦେଖାଇବେ, ଯଦି ସତ କହିବେ, ଯଦି ଆପଣଙ୍କୁ ଆମେ ଥଟା ପରିହାସ କରିବୁ, ଆପଣଙ୍କୁ ଛିଗିଲେଇବୁ, ଆଉ ଆପଣଙ୍କୁ ଗୋଟେ ଗୋଟେ ନାଁ କରିଦେବୁ, ଆପଣ ଅମକର ସେ ଯଦି କରିଥିବେ କରିଥିବେ, ତାଙ୍କ ମିଡ଼ିଆ ହାଉସ୍ ଯଦି ଥିବ ସେ ଯଦି ସେଇଭଳି ପ୍ରକାର ବ୍ୟବହାର ଆଚାର କରିଥିବେ, ଆପଣମାନଙ୍କ ସାଙ୍ଗରେ ସେୟା କରୁଥିବେ, ଏଇଟା ଅତ୍ୟନ୍ତ ଦୁଃଖର ଏବଂ ପରିତାପର କଥା। ଏଇଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଏଇଭଳି ଭାବରେ ଏତେ ଲୋକରେ ପବ୍ଲିକ ମିଟିଂରେ ଆପଣମାନଙ୍କ ସାଙ୍ଗରେ ଏମିତିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଭାବୁଛି ଯେ ଯେଉଁମାନେ ଯେଉଁ ସାମ୍ବାଦିକମାନେ ରହିଲେ, ଯେଉଁମାନେ ସତ ଦେଖାଉଛନ୍ତି, ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆଜ୍ଞା ସେମାନଙ୍କୁ ସମ୍ମାନ ଦେବା। ସେମାନଙ୍କୁ ସମ୍ମାନ ଗୋଟେ ଏଇଭଳି ଜିନିଷ ଯେ ଗୋଟେ କଥାରେ ଅଛି, ଦେଇଥିଲେ ପାଇ ନ ଦେଇଥିଲେ ପଡ଼ିଆ ବାରିରେ ଗୋଧନ ଚରେ। ଆପଣ ଯଦି କାହାକୁ ସମ୍ମାନ ଦେବେନି ନା, ଆପଣଙ୍କୁ ଛୋଟରୁ ଛୋଟ ପିଲା ବି ସମ୍ମାନ ଦେବେନି। ଆପଣ ଭଲ ଭାବେ ଜାଣିଛନ୍ତି ଆପଣମାନେ ଆପଣ କ'ଣ କରୁଛନ୍ତି। ଆଜି ମୁଁ ଏବେ ମଧ୍ୟ କହିଲେ ଯେଉଁ କଥା ମୋର ବଡ଼ ଭାଇ ମାନସ ମଗରାଜ ଭାଇ, ଯେ ଆପଣମାନେ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ ସୁରକ୍ଷା ଦେଇଛନ୍ତି। ଇଏ ଆଜ୍ଞା ମୁଁ ବାରମ୍ବାର କହିଦେବି, ଇଏ ଅଲଗା କୌଣସି ରାଜ୍ୟ ନୁହେଁ, ଇଏ ବିହାର ନୁହେଁ, ଇଏ ଉତ୍ତରପ୍ରଦେଶ ନୁହେଁ, ଇଏ ଆସାମ ନୁହେଁ, ଇଏ ଆଜ୍ଞା ଓଡ଼ିଶା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କେବଳ ଲୋକଙ୍କର ଭଲ ପାଇବା ପାଇଁ, କେବଳ ତାଙ୍କର ସରଳ ଶାନ୍ତ ସ୍ୱଭାବ ପାଇଁ। ସେ କଥା କମ୍ କୁହନ୍ତି, କାମ କଥା କହେ ତାଙ୍କର। ଆପଣମାନେ ଯେଉଁ ଯାହାକୁ ସେ କହୁଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ଆପଣମାନେ ମଧ୍ୟ ସାମ୍ବାଦିକ ଭାଇମାନେ ମଧ୍ୟ ତାଙ୍କ ପରିବାରରେ ଆସୁଛନ୍ତି, ତେଣୁ ଆପଣମାନଙ୍କର ମଧ୍ୟ କିଏ କ'ଣ କହିପାରେ? କୌଣସି କଥା କେହି ଆପଣଙ୍କର ଦେହରେ ହାତ ଲଗାଇ ପାରିବେନି। ଏଠି ନବୀନ ପଟ୍ଟନାୟକର ସରକାର ଥିଲା ପର୍ଯ୍ୟନ୍ତ, ମୁଁ ଆଜି ମଧ୍ୟ କହିବି ଆଜ୍ଞା, ପରଘର ତିଅଣରେ ବନ୍ଧୁ ଚର୍ଚ୍ଚା ତାଙ୍କୁ ଭାରି ଭଲ ଲାଗେ ଧର୍ମେନ୍ଦ୍ର ବାବୁଙ୍କୁ। କାହିଁକି ନା ନିଜ ଜାଗାରେ ଆଜ୍ଞା ଯେ ଠିଆ ହେଲେନି, ଚାଲିଗଲେ ସମ୍ବଲପୁର, ସିଏ କହିବେ ଆପଣମାନଙ୍କୁ, ଆଉ ଆମମାନଙ୍କୁ ନୀତି ଆଉ ନୈତିକତାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟେକା ଫୋପାଡ଼ନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଯେତେ ବଡ଼ ପାହାଡ଼କୁ ଆପଣ କେବେ ଟେକା ଫୋପାଇବା ଦେଖିଛନ୍ତି? କ'ଣ ହୁଏ? ନିଜ ମୁହଁରେ ପଡ଼େ, ତାଙ୍କରି ମୁହଁରେ ପଡ଼ୁଛି। ଆଜି ମଧ୍ୟ ମୁଁ କହିକି ଯାଉଛି ଆଜ୍ଞା, ଦେଖିବେ ଆମେ କହୁଥିଲେ ଲେଲିନ ଭାଇ ଯେ ଆମେ ମଧ୍ୟ ବହୁତ ଥର ଯାଉଛୁ, ବଡ଼ ଭାଇ ସସ୍ମିତ ଭାଇ ମଧ୍ୟ କହୁଥିଲେ, ଇସିଆଇଙ୍କଠୁ ଆମେ ହୁଏତ ଏଭଳର ଏ ଧରଣର ଆଶା ମୁଁ କ'ଣ କେହି ମଧ୍ୟ ହୁଏତ ନ କରିପାରନ୍ତି। କାହିଁକି ନା ଆମେ ମଧ୍ୟ ଆଜ୍ଞା ବହୁତ ଥର ଯାଇଛୁ, ବହୁତ କେସେସ୍ ନେଇକି ଯାଇଛୁ। ଖାସ୍ କରି ମୁଁ କହିବି ଯେ ଇସିଆଇଙ୍କ ପାଖକୁ ଆମେ IFS ଅଫିସର ବିନୟ ପ୍ରଧାନଙ୍କ ବିଷୟରେ ନେଇକି ଯାଇଛୁ, ଯିଏ ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ ଅଛନ୍ତି, ଯିଏ ଚାକିରି କରିଛନ୍ତି ବାହାରେ, ଭାରତର ବାହାରେ କନସଲଟାଣ୍ଟ ଜେନେରାଲ ଅଛନ୍ତି ଯେଉଁଠି ଆମେରିକାରେ, ଆଜ୍ଞା ସିଏ କ'ଣ କରୁଛନ୍ତି? ଆସିକି ସିଏ ଆପଣଙ୍କ ସାଙ୍ଗରେ ବୁଲୁଛନ୍ତି? ଇସିଆଇଙ୍କ ଆମେ ଲେଖିକି ଦେଇନଥିଲୁ କି? କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଇସିଆଇ? ମୁଁ ଗୋଟିଏ କଥା ପଚାରିବି ଆଜ୍ଞା, ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିବି, ଇଏ ଇଏ ଏତେ ତଳ ସ୍ତରର ଏତେ ହୀନ ରାଜନୀତି କାହିଁକି? ମୁଁ ଜାଣିଛି ଆଜ୍ଞା, ଔଷଧ ଜ୍ୱର ହେଇଛି, ପାରାସେଟାମଲ୍ ଖାଇଲେ ଜ୍ୱର ଭଲ ହେବ, ତାଟିଆ କାମୁଡ଼ିଲେ କ'ଣ ଜ୍ୱର ଭଲ ହେବ? ଆପଣ ତାଟିଆ କାମୁଡ଼ୁଛନ୍ତି, ଆଜି ମଧ୍ୟ ମୁଁ କହିକି ଯାଉଛି ଏ ତାଟିଆ ଏମିତି କାମୁଡ଼ୁଥିବେ, ଆମେ ପୁଣି 9 ତାରିଖରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ଭାର ନେବେ, ବିଜୁ ଜନତା ଦଳ ଶାସନକୁ ଆସିବ, ଆଉ ଆପଣମାନେ କେଉଁଠି ଥିବେ? ଇଏ ଯେଉଁ ଆପଣଙ୍କର ଟୁରିଜିମ୍ କରିବାକୁ ଯିଏ ସବୁ ଆସୁନାହାନ୍ତି, ଯିଏ ସବୁ ଅଲଗା ରାଜ୍ୟରୁ ଅଲଗା ଇଏରୁ ଆସୁଛନ୍ତି, ଭଳି ଭଳି କଥା କହୁଛନ୍ତି, ଏ ଭଳି ଭଳି କଥାରେ ଓଡ଼ିଶାବାସୀ କେବେ ବିମୋହିତ ହୋଇନାହାନ୍ତି, କେବେ ଭଳି ନାହାନ୍ତି। ଓଡ଼ିଶାବାସୀ ଠିକ୍ ଭାବରେ ଉଚିତ ଭାବରେ ଭୋଟ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ, ଆଉ ଆପଣମାନେ ଯେମିତି ହେଉଥିଲେ ଯଥା ମାନେ ପୂର୍ବର ତଥା ପର ସେଇ ଅବସ୍ଥା ହେବ। ଆପଣଙ୍କର ଦେଖା ନଥିବ କି ଆପଣଙ୍କର ଚିହ୍ନ ନଥିବ, ଯେଉଁ ଆପଣଙ୍କର ଆଶା ଆଶାରେ ରହିଯିବ, ସେ ଯେଉଁ କଥା ଅଛି ଆକାଶ କଇଁଆ ଚିଲିକା ମାଛ, ଆପଣ ସେଇ ଭାବୁଥିବେ ସେଇ ଯେଉଁ କ୍ଷମତାର ଇଏ ଯେଉଁ ବ୍ୟବହାର ତ ଆଚାର ଶିଖିନାହାନ୍ତି, କାମ ତ କେବେ କରିନାହାନ୍ତି, ଏମିତି କାଦୁଅ ଫୋପାଡ଼ି ଏଇ କାଣ୍ଡ କରିକି ନା ଆପଣ ଏଇଠୁ ଓଡ଼ିଶାର ପୁଣି ଥରେ ବିଦାୟ ନେବେ। ସମସ୍ତଙ୍କୁ ନମସ୍କାର, ବନ୍ଦେ ଉତ୍କଳ ଜନ, ଜୟ ଜଗନ୍ନାଥ।
एथर किए गढ़ देशर सरकार राज्य रे पुनी सरकार रिपीट ना चेंज कौन कहती देशर एक्जिट पोल अंक एक्जिट पोल हेबो कि एक्जाक्ट पोल केन्द्र रे फुटिबो पद्म राज्य रे बाजिबो कि शंख ना होइजिबो केउठी बड़ ओलट पालट कहा सपक्ष रे जिबो एक्जिट पोल जय पराजय आशंकार हेबो खोला वितर्क एक्सपर्ट रखिबे मत करिबे विश्लेषण देखंतु एक्जिट पोल गणितर सीधा प्रसारण जून 3 सकाळ 10 टारु केवल दिनाक टीवी रे।